ତେବେ କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ କ'ଣ ରହିଛି ଚିତ୍ର ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଗୋଟେ ଭୟଙ୍କର ମର୍ମନ୍ତୁଦ ଦୁର୍ଘଟଣା, ପାଞ୍ଚଟି ଜୀବନ ନେଇଗଲା। ବର୍ତ୍ତମାନ ସମୟରେ ଟିକେ ଚିତ୍ର ଦେଖାନ୍ତୁ ଯେ କେତେ ଭୟଙ୍କର ଥିଲା ଏବଂ ଦିନର ଚିତ୍ର କ'ଣ, ବସ୍ର ଚିତ୍ର ଟିକେ ଦେଖାନ୍ତୁ। निश्चित भाव में मुकेश देखो कल जो मर्मदूत सड़क दुर्घटना घटला और वर्तमान जो कारण जुतला जो बस ही पांचटी जीवन नहीं गला से आम से कालियानना बस पाखे अच्छा आप बस वर्तमान चित्र देखुए जो बस टी पुरी बाहर और हलदिया अभिमुखे जात्रा करुला पाखापाखि 43 रु 45 जन जात्री को लेकिन जाऊबार जहाँ सूचना रही निहतर कहींपर ए पांच जन मूल्यवान जीवन जाइए और आईसीयू में जीवन सहित संग्राम करहार भितर ये बस रित्र देखा जेहेतु कल जेहतु जना पड़ा बस टी बाम पाखे जितेबाला आउ गाड़ी को अतिक्रम करता से ही समय जो गाड़ी द्रुत बेगर था निहती भाव में भारसाम हरला और बस टी तौक खसी पड़ी था ओभरब्रिज रु तौक खसी पड़ता और जहाँफल लोकंर जीवन जाता निहती भाव में जी कह बस टी बेग अधिक जो प्रत्येक सिंह कह कथा रही बस रेग अधिक बस रो जी आहत से प्रतिक्रिया बस रेग अधिक थी गोटे कारण दुर्घटना घटला तेणु कहुपे ये दुर्घटना घटला बर्तमान धर्मशाला पुलिस पक्षर ए बस टी बर्तमान सीधा सड़क बस चित्र देखु बस रवस्था देखिए अनुमान कर केते भयंकर केते मर्मन्तुत रहितिबो से समय जो समय बस टी भारसाम्य हरैथिला ओभरब्रिज उपर एवं भारसाम्य हरै तळकु खसी पडिथिला। अन्यपटे वर्तमान समय जो गुरुतर आहत होते से मध्य चिकित्सा कराऊँगी कटक एसीबी रे एवं कटक एसीबी परिसर रे मध्य आम प्रतिनिधि शक्ति रंजन बेहरा आम सहित तो जोड़ी होती। शक्ति, वर्तमान समय आहत यात्री स्वास्थ्यावस्था केमती कौन सब चिकित्सा सुविधा जोगा दि जा मुकेश देखो वर्तमान समय कटक एसीबी मेडिकल रे मोट 19 जन गुरुतर आहत वर्तमान समय चिकित्सित होती मधुर 5 जन वर्तमान समय गुरुतर अच्छा से आईसीयू रखिक वर्तमान समय चिकित्सा करें जो 14 जन अच्छा से विभिन्न विभाग वार्ड में वर्तमान समय चिकित्सित करसीबी मेडिकल कुल सचिव अर्थात प्रशासनिक अधिकारी जहाँ सूचना आमको दौले कि समय पूर्व कहवा कथा कि वर्तमान समय 19 जन मोट चिकित्सित होती 14 जन विभिन्न वार्ड चिकित्सित होती पांच जन गुरुतर जो आहत मैंने अच्छा से आयुष रखी चिकित्सित करतकाली जिते बड़े एसी मेडिकल रे गुरुतर आहत मैंने आसी पहुँचिले पाखापाखि 46 जन गुरुतर आहत आसिक एसी मेडिकल रे पहुँची से पाखापाखि 27 जन को प्राथमिक चिकित्सा पर वर्तमान समय डिस्चार्ज कर दि सारी वर्तमान समय मोट 19 जन एसी मेडिकल चिकित्सित होती बड़ कथा हूँ मुकेश वर्तमान समय विभिन्न विभाग स्वतंत्र डाक्तरी टीम वर्तमान समय गुरुतर आहत चिकित्सा वर्तमान समय नियोजित होती विशेषकर नर्स मैंने कहतु पारामेडिकल स्टाफ कहतु और जूनियर डाक्तर मैंने वर्तमान समय एसी मेडिकल गुरुतर आहत चिकित्सा कार्य लगी किभली भाव जो आहत मैंने अच्छा किभली भाव तुरंत चिकित्सा सेवा जोगा दि जापर और वर्तमान समय किभली जूरो काजुआलिटी की वर्तमान समय गुरुत्व दि जाऊँगी जो भाव कटक एसी मेडिकल कौन काजुआलिटी आउ न हुए से विशेष भाव ध्यान दिया बड़ कथा हूँ एसी मेडिकल जो विशेषज्ञ डाक्तर मैंने अच्छा समस्त चिकित्सा कार्य लगी सब बड़ प्रयास कि गुरुतर आहत चिकित्सा करा जाई पारिबो एवं समस्त प्रकार चिकित्सा सुविधा जोगाई दे जाई पारिबो एवं किछि समय पूर्वरु एसटीआर अधिकारी माने वर्तमान समय एसी मेडिकल पहुँची चिकित्सा व्यवस्था अनुधान करुथिले पश्चिमबंगर अधिकारी माने कटक एसी मेडिकल आसिकी चिकित्सा सेवार अनुधान करुछन्ति जेहेतु पश्चिमबंगर किछि जण आहत वर्तमान समय कटक एसी मेडिकल चिकित्सित होउछन्ति सेमानक स्वास्थ्यावस्था तदारख करुछन्ति पश्चिमबंगर जण अधिकारी बड़ कथा होउछि कटक एसी मेडिकल प्रशासनिक अधिकारी
ଏସ୍ସି ମେଡିକାଲରେ ଉପସ୍ଥିତ ଅଛନ୍ତି ଏବଂ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବେ ଚିକିତ୍ସା ସେବା ଯୋଗାଇ ଦେଇଯାଇପାରିବ ଏବଂ ଜିରୋ କାଜୁଆଲିଟିକୁ ବର୍ତ୍ତମାନ ସମୟରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଏବଂ ଯାହା ଯାହା ଆବଶ୍ୟକ ପରୀକ୍ଷା ମଧ୍ୟ ରହିଛି ଯେଉଁ ଗୁରୁତର ଆହତମାନଙ୍କର ସେ ସମସ୍ତ ପ୍ରକାର ପରୀକ୍ଷା କରାଯାଇଛି। ସିଟି ସ୍କାନ୍ଠାରୁ ଆରମ୍ଭ କରି MRI ପର୍ଯ୍ୟନ୍ତ ସମସ୍ତ ପ୍ରକାର ରକ୍ତ ପରୀକ୍ଷାଠାରୁ ଆରମ୍ଭ କରି ସମସ୍ତ ପରୀକ୍ଷା ବର୍ତ୍ତମାନ ସମୟ କରାଯିବା ପରେ ବିଭିନ୍ନ ୱାର୍ଡ଼ରେ ଏବଂ ସେଣ୍ଟ୍ରାଲ ଆଇସିୟୁରେ ଗୁରୁତର 5 ଜଣଙ୍କୁ ବର୍ତ୍ତମାନ ସମୟ ରଖି ଚିକିତ୍ସିତ କରାଯାଉଛି। ଏବଂ ବଡ଼ କଥା ହେଉଛି ଏସ୍ସି ମେଡିକାଲର ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ସୁରକ୍ଷା ବ୍ୟବସ୍ଥାର ଅର୍ଥାତ୍ ଚିକିତ୍ସା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ବଡ଼ କଥା ହେଉଛି କଟକ ଏସ୍ସି ମେଡିକାଲରେ ଯେହେତୁ ଗୋଟେ ରେଫରାଲ ହସ୍ପିଟାଲ ଏବଂ ସମସ୍ତ ଆହତ ବର୍ତ୍ତମାନ ସମୟରେ ଏସ୍ସି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ସେବାକୁ ବର୍ତ୍ତମାନ ସମୟରେ ପ୍ରାଥମିକ ଦିଆଯାଉଛି। ଏବଂ ବଡ଼ କଥା ହେଉଛି 46 ଜଣ ଗୁରୁତର ମୋଟ ଏସ୍ସି ମେଡିକାଲରେ ଗତକାଲି ଭର୍ତ୍ତି ହୋଇଥିଲେ ଏବଂ 27 ଜଣଙ୍କୁ ବର୍ତ୍ତମାନ ସମୟରେ ଡିସଚାର୍ଜ କରାଯାଇଛି ଏବଂ 27 ଜଣଙ୍କୁ ଡିସଚାର୍ଜ କରାଗଲାଣି। ଅନ୍ୟମାନଙ୍କୁ ମଧ୍ୟ ସବୁ ଚିକିତ୍ସା ସୁବିଧା ବର୍ତ୍ତମାନ ସମୟରେ କଟକ ଏସ୍ସିବିରେ ଯୋଗାଇ ଦିଆଯାଉଛି। ସେପଟେ ଘଟଣାସ୍ଥଳରେ ମଧ୍ୟ ଆମ ପ୍ରତିନିଧି ଅନିଲ ପଣ୍ଡା ରହିଛନ୍ତି। ଅନିଲ, ଗୋଟେ ବଡ଼ ଦୁଃଖଦ ଖବର, ଯେତେବେଳେ ଓଭରବ୍ରିଜ୍ ଉପରୁ ବସ୍ଟି ଓଲଟି ପଡ଼ିଥିଲା, ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ଏବଂ ବର୍ତ୍ତମାନ ସମୟରେ ଯେଉଁ ଯାତ୍ରୀଙ୍କର ଲଗେଜ୍ ଗୁଡ଼ିକ ରହିଥିଲା ବା ସମସ୍ତ ଯେଉଁ ଆସବାବପତ୍ର ଜିନିଷ, ତାକୁ ପୋଲିସ ସିଜ୍ କରିଛି କି ବା ଜବତ କରିଛି, ବା ଅନ୍ୟମାନେ ଯେଉଁମାନେ ଡିସଚାର୍ଜ ହେଲେଣି କେମିତି ତାଙ୍କର ସବୁ ଲଗେଜ୍ ଜିନିଷପତ୍ର ଫେରି ପାଇପାରିବେ ସେଥିପାଇଁ କିଛି ବ୍ୟବସ୍ଥା? ନିଶ୍ଚିତ ଭାବେ ମୁଖ୍ୟାଶ, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତା ପୂର୍ବରୁ ଗୋଟେ ବଡ଼ ଅପଡେଟ୍ ଦେବାକୁ ଚାହିଁବି, ଯେଉଁ ମୃତକ 5 ଜଣ ରହିଛନ୍ତି ତାଙ୍କ ଭିତରୁ 2 ଜଣଙ୍କର ବର୍ତ୍ତମାନ ପରିଚୟ ମିଳିଛି। ସେମାନେ ହେଲେ ପଶ୍ଚିମବଙ୍ଗ ପୂର୍ବ ମେଦିନାପୁର ଅଞ୍ଚଳର ଅଚିନ୍ତା ମାଇତି ଓ ଉତ୍ତମ ମାଇତି ବୋଲି ଯାହା ଜଣାପଡ଼ିଛି। ଆଉ ଯେଉଁ 5 ଜଣ ମୃତ ହୋଇଥିଲେ ତାଙ୍କ ଭିତରୁ 2 ଜଣଙ୍କ ପରିଚୟ ମିଳିଛି। ଅନ୍ୟପଟେ ଯଦି କହିବା ଯେଉଁମାନଙ୍କର ଯେଉଁ ଦୁର୍ଘଟଣାର ଶିକାର ହୋଇଛନ୍ତି, ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଆହତ ଅଛନ୍ତି, ସମସ୍ତଙ୍କର ଯେଉଁ ଗାଡ଼ିରେ ଯେଉଁମାନେ ଲଗେଜ୍ ଥିଲା ତାକୁ ଗତକାଲି ରାତିରେ ଧର୍ମଶାଳା ପୋଲିସ ସବୁ ଲଗେଜ୍କୁ ଅଗ୍ନିଶମ ବାହିନୀର ସହଯୋଗରେ ଗାଡ଼ି ଭିତରୁ କାଢ଼ିଥିଲା ଏବଂ ଗୋଟେ ଗାଡ଼ି କରି ତାକୁ ନେଇ ଧର୍ମଶାଳା ଥାନାରେ ରଖିଛି। ଯେଉଁ ଲୋକମାନଙ୍କର ଯେଉଁ ଆହତମାନେ ଅଛନ୍ତି, ଯେଉଁମାନେ ସୁସ୍ଥ ହୋଇ ଫେରିଲେଣି, ସେମାନେ ଯଦି ଚାହିଁବେ ସେମାନଙ୍କ ଲଗେଜ୍ ଆସବାବପତ୍ର ଯାହା ରହିଛି ସେ ଧର୍ମଶାଳା ଥାନାରେ ପହଞ୍ଚିଲେ ତା ମଧ୍ୟ ମିଳିପାରିବ। ଅନ୍ୟପଟେ ଯଦି କହିବା ଆଉ ଥରେ ସେ ବସ୍ର ଚିତ୍ର ଦେଖିବାକୁ ଚାହିଁବୁ, କିଛି ଲଗେଜ୍ ବର୍ତ୍ତମାନ ରହିଯାଇଛି, କିଛି ଲଗେଜ୍ ଆମେ ଦେଖିପାରୁଛୁ, କିଛି ଲଗେଜ୍ ବର୍ତ୍ତମାନ ବସ୍ରେ ରହିଛି। ଆକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେବାର ଆବଶ୍ୟକତା ରହିଛି, କାରଣ କାହାର କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥାଇପାରେ। କାରଣ ସକାଳୁ ଯେତେବେଳେ ଆମେ ଦୁର୍ଘଟଣାସ୍ଥଳକୁ ଯାଇଥିଲୁ ସେଠାରେ ମଧ୍ୟ କିଛି ଡାକ୍ତର ରିପୋର୍ଟ ପଡ଼ିଥିଲା, ଯେଉଁଟାକି ବହୁ ମୂଲ୍ୟବାନ ଡାକ୍ତରୀ ରିପୋର୍ଟ କିଛି ଲୋକଙ୍କର ପଡ଼ିଥିଲା, ତାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଆଣିକି ଧର୍ମଶାଳା ଥାନାରେ ମଧ୍ୟ ଦେଇଛନ୍ତି। ତେଣୁ ନିହାତି ଭାବରେ କହିପାରିବା ଲୋକମାନଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ଯେହେତୁ ଦୂର ଯାତ୍ରା କରୁଥିଲେ, ରାତିରେ ଯାତ୍ରା କରୁଥିଲେ, ଅନେକ ସାମଗ୍ରୀ ସରଞ୍ଜାମ ନେଇକି ସେମାନେ ଯାଉଥିବେ, ତେଣୁ ସବୁ ଜିନିଷକୁ ପୋଲିସ ରଖିଛି, ଧର୍ମଶାଳା ପୋଲିସ ରଖିଛି। ଯେଉଁ ଆହତମାନେ ଅଛନ୍ତି ସେମାନେ ଯେତେବେଳେ ଧର୍ମଶାଳା ଥାନାରେ ପହଞ୍ଚିବେ ସେମାନଙ୍କର ଜିନିଷପତ୍ରକୁ ପ୍ରମାଣ ଦେଖାଇ ନେଇପାରିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଦେଖନ୍ତୁ ଆଉ ଗୋଟେ କଥା ମୁଖ୍ୟ ଆମେ ଦେଖିବାକୁ ଚାହିଁବା, ଯେଉଁ ବସ୍ର ଚିତ୍ର ଆପଣ ଦେଖୁଛନ୍ତି କେତେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଥିଲା। ଏ ବସ୍ ହିଁ ବୟାନ କରୁଛି, କାରଣ ଯେହେତୁ ବସ୍ର ବେଗ ପାଖାପାଖି 100 କିଲୋମିଟର ଘଣ୍ଟା ପ୍ରତି ଥିଲା ବୋଲି ଆଲୋଚନା କରାଯାଉଛି, ସ୍ଥାନୀୟ ଲୋକ କହିବା କଥା। ତେଣୁ ନିହାତି ଭାବରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ସେହି ଦୁର୍ଘଟଣା ଫଳରେ ଯେଉଁ ମୂଲ୍ୟବାନ ଜୀବନ ଯାଇଛି ଏବଂ ଅନେକ ଜୀବନ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ତେଣୁ କହିବା ଗୋଟିଏ, ଯଦି ଯେହେତୁ କାଲି ଯେଉଁ ରୋଡ୍ ସେଫ୍ଟିର ଆସିଥିଲେ, ଆସିଷ୍ଟାଣ୍ଟ କମିଶନର ଆସିଥିଲେ, କାଲି ଗତକାଲି ରାତିରେ ମଧ୍ୟ ସେ ଗୋଟେ ବାଇଟ୍ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ରାସ୍ତାରେ କୌଣସି ତ୍ରୁଟି ନାହିଁ, କେବଳ ଦ୍ରୁତ ଗତି ଅସାବଧାନତା ମୁଖ୍ୟ କାରଣ ହୋଇଥାଇପାରେ ଏଇ ଯେଉଁ ଦୁର୍ଘଟଣା। ତେଣୁ ନିହାତି ଭାବରେ କହିଯାଏ ଡ୍ରାଇଭର ଭାଇ ଯିଏ ରହିଥିଲେ ସେ ନିଜର ଅସାବଧାନତା କାରଣରୁ ଏତେ ମୂଲ୍ୟବାନ ଜୀବନ ଯାଇଛି ଏବଂ ଏତେ ବଡ଼ ଦୁର୍ଘଟଣା ଘଟିଛି। ତେଣୁ ଅନ୍ୟପଟେ ଯଦି କହିବା ଡ୍ରାଇଭର ନିଖୋଜ ଥିବାର ମଧ୍ୟ ସୂଚନା ରହିଛି। ତେଣୁ ଏହାରି ଭିତରେ ଯେଉଁମାନେ ଆହତମାନେ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି ସମସ୍ତଙ୍କର ସୁସ୍ଥ କାମନା କରିଛନ୍ତି, ସ୍ଥାନୀୟ ଲୋକମାନେ ସୁସ୍ଥ କାମନା କରିଛନ୍ତି ଏବଂ ବସ୍ଟି ଯେଉଁ ରହିଛି ବସ୍ର ମାଲିକକୁ ବର୍ତ୍ତମାନ ଧର୍ମଶାଳା ପୋଲିସ ପକ୍ଷରୁ ଡାକରା ଦିଆଯାଇଛି। ସେମାନେ ସେ ଆସି ପହଞ୍ଚିଲା ପରେ ତାଙ୍କର ଯେଉଁ ଡକୁମେଣ୍ଟ ରହିଛି ଏବଂ ଆଲୋଚନା କରାଯିବ, ବିଶେଷ ଭାବରେ ଆଲୋଚନା କରାଯିବ। ତେଣୁ କୁହାଯାଇପାରେ ମୁଖ୍ୟ ସେ ଯେଉଁ ଦୁର୍ଘଟଣା ଘଟିଛି ଏବଂ ବଡ଼ ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାର ଜୀବନ ଯାଇଛି ବଡ଼ ଦୁର୍ଘଟଣା, ଭୟଙ୍କର ମର୍ମନ୍ତୁଦ ଯନ୍ତ୍ରଣାଦାୟକ ଦୁର୍ଘଟଣା ଯାହାକି 5 ଜଣଙ୍କର ଜୀବନ ନେଇଯାଇଛି। ବହୁତ ବହୁତ ଧନ୍ୟବାଦ ଅନିଲ ଏବଂ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ଘଟଣାସ୍ଥଳରୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଅନ୍ୟପଟେ ହସ୍ପିଟାଲ ପରିସରରୁ ମଧ୍ୟ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତି ରଞ୍ଜନ।